ଏବେ ଯେଉଁ ବିଶ୍ୱକର୍ମା ଯୋଜନା ବାହାରିଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ସେ ଯେଉଁ ଟ୍ରେନିଂ ଫ୍ରେନିଂ ତାଙ୍କେ କରିଛନ୍ତି, ସେଥିରେ ଯଦି କିଛି ଆମକୁ ସହାୟତା ମିଳିଲେ ଆମେ ବହୁତ ଉପକୃତ ହେବୁ। ଦାଦନ ଖଟିବାକୁ ଯେଉଁ ଯାଉଛନ୍ତି, ସେ ଆମେ ଘରେ ରହିକି ବ୍ୟବସାୟ କରିପାରିବୁ, ଛାଳ କରିକିନା ସବୁ ଭାଇମାନଙ୍କୁ ସହଯୋଗ ବି ମିଳିପାରିବ ଗାଁ ଗହଳରେ। ଯେ ଠିକ୍ ଭାବରେ ଯୋଜନା ଚାଲେ ସମସ୍ତେ ଉପକୃତ ହୋଇପାରିବେ ଆଉ। ଏବେ ଯେଉଁ ମୋଦିଜୀ ଯେଉଁ ବିଶ୍ୱକର୍ମା ଯୋଜନା ବାହାର କଲେ, ଆମକୁ ବହୁତ ଉତ୍ସାହିତ ଲାଗିଲା। ଆଉ ଆମେ ବିଜନେ କଳାକାରକୁ ଆମେ ମୂର୍ତ୍ତି ଇଏକୁ ଆମ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛୁ। ଯଦି ଏଇଟା ଯଦି ସଫଳ ହେଲା, ଭଗବାନ ଦରୁ ଆମେ ପ୍ରାର୍ଥନା କରୁଛୁ। ମୋଦିଜୀକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଉ କାରିଗରଟା ଆମ ସବୁ କାରିଗର ଭାଇ ଏଇଟା ଶୁଣିକି ଜାଣି, କେତେ ଭାଇ ଜାଣିଥିବେ କେତେ ଜାଣିନଥିବେ, ଜାଣିଲେ ତାଙ୍କେ ହେଲେ ଉତ୍ସାହିତ ହେବେ। ଆଉ ଆମକୁ ଏ ସବୁ କାରିଗର ଭାଇ ଧରିକିରି ଆମେ ଏ କଳାକାରଟାକୁ ଆମେ ଆଗକୁ ବଢ଼ାଉ ବୋଲି ଚେଷ୍ଟା କରିବୁ। ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ସେଥିପାଇଁ ବହୁତ ଧନ୍ୟବାଦ। ଆଉ ତେଣୁକରି ଆମେ ଜାତି ନୁହେଁ, ଆଉ ଅନ୍ୟ ଜାତି ବି ସେ ପାଇଁ ବହୁତ ଉପକୃତ ହେବେ। ମୋଦୀ ସରକାରଙ୍କର ବିଶ୍ୱକର୍ମା ଯୋଜନାରେ ଆମେ ଲୋନ୍ ପାଇ ଆମେ ଉପକୃତ ହୋଇପାରିଛୁ। ଜାଲ ବୁଣା ସହିତ ମାଛ ବି ଧରାଯାଏ। ମୋ ବାବା ଛୋଟବେଳୁ ଆମେ ଦେଖି ଆସିଛୁ, ଆମ ବାବା ସେ କାମ କରନ୍ତି। ଏଇ ଯୋଜନା ବହୁତ ଭଲ ଯୋଜନା। ଏହି ଯୋଜନା ମାଧ୍ୟମରେ ଅନେକ ଛୋଟ ବଡ଼ କାରିଗର ମାନେ ଉପକୃତ ହୋଇପାରିବେ। ଆମର ଯେଉଁ ଚିତ୍ରକାର ଅଛନ୍ତି, କାର୍ପେଣ୍ଟର ଅଛନ୍ତି, କମାର ଅଛନ୍ତି, ସୁନାରୀ ମୂର୍ତ୍ତି କାରିଗର, ମୋଚି, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଛ ଜାଲ ତିଆରି ବ୍ୟକ୍ତି ଏବଂ ଝାଡ଼ୁ ତିଆରି ବ୍ୟକ୍ତି, ଏମାନେ ସମସ୍ତେ ଉପକୃତ ହୋଇପାରିବେ ଏହି ଯୋଜନା ମାଧ୍ୟମରେ। ଯେଉଁ ପ୍ରଥମ କରି ଯେଉଁମାନେ କାରିଗର ହେବାକୁ ଚାହୁଁଛନ୍ତି, କାରିଗର ସାମଗ୍ରୀ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆମର ବିଶ୍ୱକର୍ମା ଯୋଜନା ମାଧ୍ୟମରେ 15,000 ଟଙ୍କା ରାଶି ପ୍ରଦାନ କରାଯିବ। ତତ୍ସହିତ ଆଗାମୀ ଦିନରେ 1,00,000 ଟଙ୍କା, ତାପରେ 2,00,000 ଟଙ୍କା ରାଶି ମଧ୍ୟ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆମ ପାଇଁ ଗୋଟେ ଭଲ ଯୋଜନା କରିଛନ୍ତି, ଆଉ ବହୁତ ପ୍ରଧାନମନ୍ତ୍ରୀ ଆସିଛନ୍ତି, କିନ୍ତୁ ଏଭଳି ଆମ ଭଳି ଯେଉଁ ନିମ୍ନଶ୍ରେଣୀ ଲୋକମାନଙ୍କ ପାଇଁ ଚିନ୍ତାଧାରା କେହି କରିନଥିଲେ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ପାଇଁ ଗରିବମାନଙ୍କ ପାଇଁ ଯେଉଁ ସହାୟତା କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା। ନାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଯୋଜନାଟି ବାହାର କରିଛନ୍ତି, ବହୁତ ଭଲ ପଦକ୍ଷେପ ଯୋଜନା। ପ୍ରଧାନମନ୍ତ୍ରୀ ଆମମାନଙ୍କ ପାଇଁ ଯେଉଁ ଚିନ୍ତା କରିଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ଆମେ ପଇସାପତ୍ର ପାଉନଥିଲୁ, ବେପାର ବାଣିଜ୍ୟ କରିପାରୁନଥିଲୁ, ଆମକୁ କମ୍ ସୁଧରେ ଋଣ ମିଳୁଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ମୋଦି ସରକାର ଯାହା କରିଛନ୍ତି ବହୁତ ଖୁସି ଲାଗୁଛି। ଆମ ଡୁମ କାଷ୍ଟ ପାଇଁ ଗୋଟେ ଗର୍ବର କଥା ଯେ ମୋଦି ସରକାର ଆମକୁ ଆମ ତାଙ୍କ ଫଣ୍ଡ ଦ୍ୱାରା ଯେଉଁ ଦେଉଛନ୍ତି, ଆମେ ସେଇ ଲୋନ୍ ଦ୍ୱାରା ଆଣି ଆମେ ମଧ୍ୟ ସେ ଆମର କାମକୁ ଆଗେଇ ପାରିବା। ଚକଣା ପୂଜା ଉପଲକ୍ଷେ ମୋଦି ସରକାର ଯେଉଁ ଯୋଜନା କରିଛନ୍ତି ତା ଶୁଣିକି ବହୁତ ଖୁସି ଲାଗିଲା, ବଢ଼ିଆ ଯୋଜନା। ତ ଆମେ ତ କୌଣସି ପ୍ରକାର କେବେ ସହାୟତା କିଛି ପାଇନୁ, ଯଦି ମୋଦି ସରକାର ଏଇ ଯୋଜନା କରିକି ଆମକୁ କିଛି ସହାୟତା ଦିଅନ୍ତି ତାହେଲେ ଆମେ ବହୁତ ଉପକୃତ ହେବୁ। ତେଣୁ ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ପିଏମ୍ ବିଶ୍ୱକର୍ମା ଯୋଜନା ବିଭିନ୍ନ କୌଳିକ ବୃତ୍ତିରେ ଥିବା ପାରମ୍ପରିକ ବିଶ୍ୱକର୍ମାମାନଙ୍କର ଉତ୍ଥାନ, ସେମାନଙ୍କୁ ବିକାଶର ମୁଖ୍ୟ ଧାରା ସହ ଯୋଡ଼ିବା ଏବଂ ସେମାନଙ୍କୁ ଆତ୍ମନିର୍ଭର କରିବାର ଅବସର ଆଣିଛି ଏହି ଯୋଜନା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ମହତ୍ ଉଦ୍ଦେଶ୍ୟ ନିଶ୍ଚୟ ପୂରଣ ହେବ ବୋଲି ଦେଶବାସୀଙ୍କ ଆଶା ଓ ଆକାଂକ୍ଷା ରହିଛି। ଦେଖନ୍ତୁ ଲୋକପାଳ ରବିବାର ରାତି 10:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।